नमस्कार आपणकर प्रिय कार्यक्रम मजलिस को स्वागत करछु मु संगीता। दर्शक बंधु बारपटी प्रस्तुत फैंस भी प्रस्तुत एवं साउथ अफ्रीका टीम रो खेलाड़ी ता सहित इंडिया टीम रो खेलाड़ी भी प्रैक्टिस करके आसिले किंतु अपेक्षा बल मैच को कहा पल्ला भारी रहइब बारबाटी टीम इंडिया पर लकी हेब तो ए विषय आज कथा हवा ए विषय कथा हाँपाई मो खट्टी पार्टनर्स भी मो स्टूडियो रे उपस्थित अच्छा मो सहित अच्छा क्रीड़ा समीक्षक रुद्र प्रसन्न रथ मो सहित अच्छा अभिनेत्री सोनम दास मो सहित अच्छा मो सहयोगी लिपन होता तेज चलतु आम कार्यक्रम को स्वागत करवा आपण समस्त आम कार्यक्रम को स्वागत। प्रथमे रुद्र भाई आरंभ करने को चाहिए ये तो गोटे रोचकपूर्ण मैच होगाक जाऊँ समस्त तो बहुत हाई एक्सपेक्टेशन भी अच्छी किंतु आपणकर एक्सपेक्टेशन कौन अच्छी मैच को नहीं दिल्ली में आम हारे आउट रईटली साउथ आफ्रिका टीम पछे गले सब डिपार्टमेंट बैट्समैन भल रन स्कोर करते बट बोलर तक डिफेंड कर पारे जो यूजुअली आशा कर जाए इंडिया टू फास्ट बैटिंग कर 200 रन स्कोर अच्छी बोलर मैंने कैपेबल टीम स्ट्रेंथ भी था कि डिफेंड कर पारे प्रेसर रही है बारबाटे इंडिया उपरे कारण आम जी जो भाया बोलिंग यूनिट आम देखा कथा मेन तीन जन बैटर्स ना राउत रोहित शर्मा ना विराट कोहली ना के एल राहुल भी ना जो मैंने बल्क अफ द बैटिंग रन करते इंडिया टॉप से तीन जन जाक ना सो न्यू बैटिंग यूनिट मैंने ईशान किशन कहतु ऋषभ पंत कहतु कि वेंकटेश आयर कहतु श्रेयस आयर कहतु रिलेटिवली यंग बैटिंग यूनिट रन करेंगे कि प्रेसर को हैंडल करते देखार अच्छे प्रेसर रही है इंडिया उपरे डेफिनेटली मैचेस डिपेंड करुच्च इंडियन बोलर वर्सेस साउथ आफ्रिका बैटर मान हाउ डू वी नेगोशिएट देम मत लगुच पूरा सीरीज रे डेविड मिलर किंतु रुद्र भाई मन टे कन्फ्यूजन अच्छे लगुच फास्ट मैच जो खेलिए मत लगुला फार बेटर परफॉर्मेंस इंडियन बोलर देवा सक्षम खास करके आप चहल को देखिए पूरा ओवर बोलिंग मिललानी पूरा भल बोलिंग करते पूरा ओवर देनी यूज कले अभेश खान जो भाया बोलींग आशा कराए से भाया ना मन रखा बुमराह स्वामी टीम ना तेणु बल्क अफ द बोलर्स पूरा न्यू बल्क अफ द बैट्समैन्स भी लिटिल इनएक्सपीरियंस आपर तेणु जो भाया सहज भावुले आम साउथ आफ्रिका एग्नेस्ट रोबली मैच सहज चैलेंजेस मेनी फ्रंट्स रही है आप कैप्टेनशिप मेजर चैलेंजेस आम रेगुलर कैप्टेन ना जी थे धोनी कथा कहतु ना रोहित शर्मा ना विराट कोहली ना सो ऋषभ पंत को नुआ कैप्टेनसी दिखाई है और कैप्टेन्स गोटे मेजर रोल था कम्युनिकेट करें डिफरेन्ट प्लेयर टी ट्वेंटी बहुत फास्ट चले मैंने प्रति पांच ओवर आप देखिए गेम्र मुड चेंज होती आप भल कैप्टेनसी न मिलला जब भल कम्युनिकेसन नक आप कैप्टेन आज ए कैप्टेन विथ प्लेयर्स डिफिकल्ट भी मैच को फेर तो सहीटा आम फास्ट मैच देखिले कैप्टेनसी वन अफ द चैलेंज सेकेंड चैलेंज हूँ बोलर्स को यूटिलाइज करेंगे आप स्पिनर्स को साउथ आफ्रिका ट्राडिशनल स्पिन भल खेली पारे तो आप कमी स्पिनर पिक कर टीम कमी एनगेज करा मेजर फैक्टर रहा जदि केवल बारबाटी नुह नेक्स्ट चार्ट मैच जो हम दी चार्ट मैच उपर यही इक्वेशन इंडिया कम्युनिकेशन करेंगे तो डिपेंड करती कर फास्ट मैच से सैटिस्फाइड ना जो भाया गोटे इंटरनेशनल लेवल जो भाया कम्युनिकेशन करा कथा गोटे ओवर खराब है आम देखिले हार्दिक पांड्या को गोटे ओवर दिखाई से 18 रन देते विड्र कराला चहल को पूरा कोटा आप बोलींग देनी अभेश खान को आपड़ देते आपड़े दे भुवनेश्वर कुमार को लास्ट से अलमोस्ट खेल सरी आसला तो सो आपति मोबिलइज करेंगे जो छः ओवर पाखापाखि 12-13 ओवर जाए मैच इंडिया हाथ में था इंडिया पूरा ग्रिप कर प्रथम डेविड मिलर मारे भान राशिद दशन मारे सो दिजन जगह जो आक्रमण काउंटर अटाक है इंडियन बोलर पर ऑप्शन नहीं तो आप कैप्टन हिसाब से सब वे गोटे स्टेप आगे चिंता करेंगे पड़ो जब आप गोटे स्टेप आगे चिंता कर आलोचना भी करेंगे सोनम आप कौन एक्सपेक्ट रखी मैच रु कौन आप आशा रखी आज ए फैंस हिसाब से मोर एक्चुअली धोनी ही फेवरेट जेनेसन सब खेलुँच मत मु टिकट करी बट टिकट पाई तो आप जानते के झगड़ा झगड़ी मिललानी ट्राए कली अनलाइन ट्राए कली ऑफलाइन ट्राए कली बट मिललानी बट टे मन दुख अच्छे देखनी फ्रंट टू फ्रंट टीवी देखनी बट जी भी शुणी जी आमर भावना थी कि भल हम एंड आम जगार हो सो कमी टी अच्छे तो लगुच इंडिया जितने बहुत खुशी लगे बट कि आशा कौन रखुच जितब आशा अच्छी ओब्विस्ली आमर जो इंडिया जितब आशा अच्छे
ଦେଖାଯାଉ। ଲିପନ୍, ଆମେ ଟିକେ ଷ୍ଟାଟିଷ୍ଟିକାଲ ରେକର୍ଡ ସବୁ ଦର୍ଶକମାନଙ୍କୁ କହିବା, ତା ସହିତ ଆପଣଙ୍କ ଏକ୍ସପେକ୍ଟେସନ୍ କ'ଣ ଅଛି ଆପଣ ବି ସେଇଟା ସେୟାର କରିବେ। ଦେଖନ୍ତୁ, ସାଉଥ ଆଫ୍ରିକା ଆଉ ଇଣ୍ଡିଆର ଯେତେବେଳେ ମ୍ୟାଚ୍ ହୁଏ, ଦୁଇଟି ଯାକ ଟିମ୍ ବହୁତ ଷ୍ଟ୍ରଙ୍ଗ, ଏବଂ ସାଉଥ ଆଫ୍ରିକା ଯଦି ଦେଖିବେ ଆଇପିଏଲ୍ରେ ସାଉଥ ଆଫ୍ରିକାର ମୋଷ୍ଟ ଅଫ୍ ଦ ପ୍ଲେୟାର୍ ଖେଳନ୍ତି। ଇଣ୍ଡିଆରେ କ'ଣ ରହିଛି, ପିଚ୍ କ'ଣ ରହିଛି, ଇଣ୍ଡିଆର ଫିଲ୍ଡ କ'ଣ, ସେମାନଙ୍କୁ ଭଲ ଭାବରେ ଜଣା, ଅତି ଭଲ ଭାବରେ ଜଣା। ଏବଂ ଡେଭିଡ୍ ମିଲର, ଯିଏକି ବର୍ତ୍ତମାନ ସାଉଥ ଆଫ୍ରିକାର ସବୁଠୁ ବଡ଼ ଟ୍ରମ୍ପ କାର୍ଡ଼ ଆଉ ଇଣ୍ଡିଆ ପାଇଁ କାଳ, କାରଣ ସେ ୱିନିଂ ଆଇପିଏଲ୍ର ୱିନିଂ ଟିମ୍ରେ ଥିଲେ, ଏବଂ ଆଇପିଏଲ୍ ଯେଉଁ ଗୁଜରାଟ ଟିମ୍ ଜିତିଲା ତାଙ୍କର ସବୁଠୁ ବଡ଼ ଅବଦାନ ଥିଲା ମିଲରଙ୍କର। ମିଲରଙ୍କ ଯଦି ପାଷ୍ଟ ରେକର୍ଡ଼ ଦେଖିବ ଆଇପିଏଲ୍ରେ, ସେ ଭଲ ଖେଳି ନାହାନ୍ତି ତିନି ଚାରିଟା ଆଇପିଏଲ୍, କିନ୍ତୁ ଏଥର ତାଙ୍କ ଫର୍ମ ଏଭଳି ଥିଲା ଯେ ସେ ପ୍ରତିଟି ମ୍ୟାଚ୍ରେ ଭଲ ଖେଳିଛନ୍ତି, ଏବଂ ଗୁଜରାଟକୁ ଫାଇନାଲ୍ ପର୍ଯ୍ୟନ୍ତ ଆଣିବାରେ ତାଙ୍କର ବଡ଼ ଭୂମିକା ଥିଲା। ଏଇଠି ମିଲର ଫ୍ୟାକ୍ଟର ରହିବ, ଏବଂ ତାଙ୍କୁ କେମିତି ଆଉଟ୍ କରି ତାଙ୍କୁ କେମିତି ତାଙ୍କ ବ୍ୟାଟ୍କୁ ବନ୍ଦ କରାଯାଇପାରିବ, ଚୁପ୍ ରଖାଯାଇପାରିବ, ସେଇ ଚିନ୍ତା କରିବାକୁ ପଡ଼ିବ ଭାରତ ଟିମ୍ ପାଇଁ। ଦ୍ୱିତୀୟ କଥା ହେଲା ନୂଆ କ୍ୟାପ୍ଟେନ୍। ଆଇପିଏଲ୍ରେ ଯେତେବେଳେ ରିଷଭ ପନ୍ଥ ଗୋଟିଏ ସାମାନ୍ୟ ଭୁଲ ପାଇଁ ଗୋଟେ ଟିମ୍ ହାରି ମ୍ୟାଚ୍ ହାରିଗଲେ, ପ୍ଲେ ଅଫ୍ରୁ ବାଦ ପଡ଼ିଗଲେ, ଗୋଟେ ସାମାନ୍ୟ DRS ପାଇଁ ବହୁତ ଟ୍ରୋଲ୍ ହେଲେ, ବହୁତ ତାଙ୍କୁ ସମାଲୋଚନା କରାଗଲା, ଏବଂ ଏଠି ମଧ୍ୟ ସେ ବୋଲିଂର ପ୍ରପର୍ ୟୁଟିଲାଇଜେସନ୍ କରିପାରିଲେ ନାହିଁ। ଆପଣଙ୍କ ପାଖରେ ଭଲ ବୋଲର ଅଛନ୍ତି, ହଁ ଆମେ ଯଦି କହିପାରିବା ନୂଆ ଚେହେରା, କିନ୍ତୁ ସମସ୍ତେ ଅଭିଜ୍ଞ, କାରଣ ସମସ୍ତେ ଗୋଟିଏ ଦୁଇଟି ତିନିଟି ଲେଖାଏଁ ସିଜନ୍ ଖେଳିସାରିଛନ୍ତି ଆଇପିଏଲ୍। ସେମାନେ 16, 20, 25 T20 ମ୍ୟାଚ୍ ଖେଳୁଛନ୍ତି, ଏବଂ ଆମେ ଯଦି ଦେଖିବା ଆମର ଯେଉଁ ହୋମ୍ ମ୍ୟାଚ୍ ଅଛି, ଯେଉଁ ମାନେ ଇଣ୍ଡିଆରେ ଯେଉଁ ମ୍ୟାଚ୍ ଗୁଡ଼ିକ ଖେଳାଯାଉଛି, ସେଥିରେ ମଧ୍ୟ ତାଙ୍କର ଅଭିଜ୍ଞତା ଅଛି, ବଡ଼ ବଡ଼ ପ୍ଲେୟାରମାନଙ୍କ ସହିତ ଖେଳୁଛନ୍ତି, ଯେଉଁ ବାହାରେ ଇଣ୍ଟରନ୍ୟାସନାଲ୍ କୋଚେସ୍ ମାନେ ଅଛନ୍ତି ତାଙ୍କ ସହିତ ସେମାନେ ଶିଖୁଛନ୍ତି, ତାଙ୍କଠାରୁ ପ୍ରଶିକ୍ଷଣ ନେଉଛନ୍ତି, ତ ସେଇ ସମସ୍ତେ ଅଭିଜ୍ଞ। କିନ୍ତୁ ଏଇଠି କ୍ୟାପ୍ଟେନ୍ସି, ଆପଣ ତାଙ୍କୁ ଜଣ ଗୋଟେ ଯୋଦ୍ଧା ଅଛି, ତାକୁ କେଉଁ ସମୟରେ ତାକୁ ୟୁଟିଲାଇଜ୍ କରିବା କଥା, କେତେବେଳେ ତାର ଷ୍ଟ୍ରେଙ୍ଥ କ'ଣ ଆପଣ ନ ଜାଣିଲେ ଆପଣ ଅଧିନାୟକ ହୋଇପାରିବେ ନାହିଁ। ଯଦି ରେକର୍ଡ କଥା ଦେଖିବା, ଏପର୍ଯ୍ୟନ୍ତ ଇଣ୍ଡିଆ ଆଉ ସାଉଥ ଆଫ୍ରିକା 16 T20 ମ୍ୟାଚ୍ ଖେଳିଛନ୍ତି, ଦିଲ୍ଲୀର 20 T20 ମ୍ୟାଚ୍କୁ ଧରିକି ଇଣ୍ଡିଆ ଆଗରେ ରହିଛି, 9 T20 ମ୍ୟାଚ୍ ଜିତିଛି, ଏବଂ 7 T20 ଲକ୍ଷ୍ୟ ହେବ କି ନାହିଁ। ଦେଖନ୍ତୁ, 12 T ଯଦି କଥା କହିବା, 12 T ଇଣ୍ଡିଆ ସବୁବେଳେ ଭଲ ପ୍ରଦର୍ଶନ କରିଛି, 12 T 25 ଅନ୍ତର୍ଜାତୀୟ ମ୍ୟାଚ୍ ହେଇଛି, ସେଥିରୁ 2 T20 ମ୍ୟାଚ୍ ଖେଳାଯାଇଛି, ଗୋଟିଏରେ ଜିତିଛି, ମାନେ 50% ୱିନିଂ ପରସେଣ୍ଟେଜ୍ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି 12 T ସାଉଥ ଆଫ୍ରିକା ଏଗେନ୍ଷ୍ଟ ଇଣ୍ଡିଆର ରେକର୍ଡ ବହୁତ ଖରାପ, ଗୋଟିଏ T20 ହେଇଛି, ଆଉ ସେଇ T20 ପୁରା ଅତି ଶୋଚନୀୟ ଭାବେ ହାରିଛି, କେବଳ 91 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲା ଇଣ୍ଡିଆ। ଆଉ ସମସ୍ତଙ୍କୁ ମନେ ଥିବ, ଓଡ଼ିଶାବାସୀଙ୍କୁ ମନେ ଥିବ, ଯେଉଁ ମ୍ୟାଚ୍ରେ ବୋଟଲ୍ ମାଡ଼ କରାଯାଇଥିଲା, ସେଇ ମ୍ୟାଚ୍ଟି ସାଉଥ ଆଫ୍ରିକା ଏଗେନ୍ଷ୍ଟ ଥିଲା, 2015 ସେ ମ୍ୟାଚ୍ଟି ଥିଲା। ତ ସାଉଥ ଆଫ୍ରିକା ଏଗେନ୍ଷ୍ଟରେ ଇଣ୍ଡିଆର 12 ମୁଖ୍ୟତଃ 12 ରେକର୍ଡ ଖରାପ ଅଛି, ଏବଂ ଯଦି ଆମେ ବିଗତ 5 ମ୍ୟାଚ୍ ଦେଖିବା T20 ମ୍ୟାଚ୍, ଯାହା ସାଉଥ ଆଫ୍ରିକା ଏଗେନ୍ଷ୍ଟରେ ଇଣ୍ଡିଆ ଖେଳିଛି, 5 ମ୍ୟାଚ୍ରୁ 3 ମ୍ୟାଚ୍ ହାରିଛି। ଆଉ ଯଦି ଆମେ ବିଗତ 2 T20 ମ୍ୟାଚ୍ ଦେଖିବା, 2 ଯାକ ସାଉଥ ଆଫ୍ରିକା ଇଣ୍ଡିଆକୁ ଡୋମିନେଟ୍ କରିଛି, ସାଉଥ ଆଫ୍ରିକା ଜିତିଛି ସଂଗୀତ। କିନ୍ତୁ ରୁଦ୍ର ଭାଇ, ଆପଣ କ'ଣ ଆଶା ରଖୁଛନ୍ତି? ଆମେ ତ ଷ୍ଟାଟିଷ୍ଟିକାଲି ଆଲୋଚନା ବି କରୁଥିଲେ, ଏବଂ ଟ୍ରାକ୍ ରେକର୍ଡ଼ ବି ଦେଖୁଥିଲେ, କିନ୍ତୁ ଆପଣ ଭାବୁଛନ୍ତି କି ଇଏ ଗୋଟେ କାଣ୍ଡେକା ଟକ୍କର ବି ହେବାକୁ ଯାଉଛି, କିନ୍ତୁ ଆପଣ ଭାବୁଛନ୍ତି କି 12 ଲକି ହେବ କି ଟିମ୍ ଇଣ୍ଡିଆ ପାଇଁ? ଲକ୍ଟା କାହାକୁ ମିଳେ? ଯିଏ ଏଫର୍ଟ ଦିଏ ଲକ୍ ମିଳେ, ବସିଥିବେ ଲକ୍ ଆପଣଙ୍କୁ ମିଳିବନି, ଆପଣଙ୍କୁ ସବୁବେଳେ ପରିଶ୍ରମ କରିବାକୁ ପଡ଼ିବ, ଆଉ ସବୁ ପରିଶ୍ରମ କରୁଥିବା ଲୋକଙ୍କୁ ଲକ୍ ମିଳେନି, ଆପଣଙ୍କ ମୁଣ୍ଡ ଲଗେଇ ପରିଶ୍ରମ କରିବାକୁ ପଡ଼ିବ। ଆଜିକାଲି ସେ ଯୁଗ ଗଲାଣି ଯେ ଆପଣ ଖାଲି ପରିଶ୍ରମ କରିବେ ଲକ୍ ମିଳେ, ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। ସୋ ଆପଣ ଆଜ୍ ଏ କ୍ୟାପ୍ଟେନ୍ ଯେତେବେଳେ ଆପଣ ପଡ଼ିଆକୁ ଓହ୍ଲାଉଛନ୍ତି 11 ଜଣ ଲୋକଙ୍କୁ ନେଇକି, ଆପଣ 2 ଜିନିଷ ସିଓର ହେବା ଦରକାର ଯେ ମୋ ଟିମ୍ରେ କିଏ ଖେଳୁଛି, ଫାର୍ଷ୍ଟ କଥା ମୋର ବୋଲିଂ କମ୍ବିନେସନ୍ କ'ଣ, ବ୍ୟାଟିଂ କମ୍ବିନେସନ୍ କ'ଣ, ସେମାନଙ୍କର ପୋଟେନ୍ସିଆଲିଟିଜ୍ କେଉଁଠି, ମାନେ ସେମାନେ କ'ଣ କରିପାରିବେ, ଆଉ ଥାର୍ଡ଼ ସେମାନଙ୍କୁ ମୁଁ କେଉଁଠି ୟୁଟିଲାଇଜ୍ କରିବି। ଯେଉଁ ଇଣ୍ଟରନ୍ୟାସନାଲ୍ କ୍ୟାପ୍ଟେନ୍ ଏ ତିନିଟା ମନ୍ତ୍ର ଭଲ ଭାବେ ବୁଝିଯାଏ, ସିଏ ନନ୍ ବିଟେବୁଲ୍ ମାନେ ଅନ୍ବିଟେବୁଲ୍ ହେଇଯାଏ। ଆପଣ ରିକି ପଣ୍ଟିଙ୍କ କଥା କୁହନ୍ତୁ, ଆପଣ ଧୋନିଙ୍କ କଥା କୁହନ୍ତୁ, ଦିଜ୍ ଆର୍ ସେମାନେ କାହିଁକି ଆଭରେଜ୍ କ୍ୟାପ୍ଟେନ୍ ଟୁ ଉପରେ, ବିକଜ୍ ସେମାନେ ଜାଣନ୍ତି ଯେ ମୁଁ ଏଇ 3 ପ୍ଲେୟାର୍ଙ୍କୁ ନେଇଛି, ଆଗଠୁ ମୁଁ ଏଇ 3 ଜିନିଷ ଆଶା କରୁଛି, ଆଉ ଏଇ 3 ଜିନିଷ ସେମାନେ ମୋତେ କରିକି ଦେବେ। ଆପଣ ଗତ ମ୍ୟାଚ୍ରେ ଆମେ 3 ୱିକେଟ୍ କିପର ଖେଳୁଥିଲେ, ଗୋଟେ ଏକ୍ଜାମ୍ପଲ୍ ଖେଳିବୁ ଦେଉଛି, ରିଷଭ ପନ୍ଥ ନିଜେ ୱିକେଟ୍ କିପର ଥିଲେ, ଇଶାନ କିଶନ ଥିଲେ, ଦିନେଶ କାର୍ତ୍ତିକ ଥିଲେ, ଆମେ 3 ୱିକେଟ୍ କିପର ଯଦି ଖେଳୁଛେ, 3 ୱିକେଟ୍ କିପର 3 ଆଜ୍ ଏ ବ୍ୟାଟର୍ ଆମେ ଖେଳୁଛେ, ସେମାନେ ତ ଆଉ ୱିକେଟ୍ କିପିଂ ଜଣେ କରିବେ, ଆଉ 2 ବ୍ୟାଟର୍ କରିବେ, ସେଠି କାହାକୁ କେଉଁ ଡାଉଟ୍ ନେଇ ଖେଳିବେ, ସେଠି କାହାଠୁ କ'ଣ ଏକ୍ସପେକ୍ଟ କରିବେ? ଆପଣ ଯଦି ଚାହୁଁଛନ୍ତି ଯେ ମୋର ବଡ଼ ରନ୍ ହଉ, ମୋତେ ଲାଗୁଛି ଭେଙ୍କଟେଶ ଆୟର, ଶ୍ରେୟସ ଆୟର, ରିଷଭ ପନ୍ଥ ଆପଣଙ୍କର ଉପରେ, ଆଉ 2 ପ୍ଲେୟାର୍ ସମସ୍ତେ ମିଶିଲା ପରେ ଆରାମସେ 200 ରନ୍ କରିଦେବେ, ସେଠି ଆପଣ ଗୋଟେ ବ୍ୟାଟର୍ କମ୍ ଖେଳିକି ଆଉ ଗୋଟେ ଆପଣ ବୋଲର୍ ବି ଦରକାର ପଡ଼ିଲେ
खेळै परबे से सब डिसिजन्स आपन जदि नेबे ठीक रे एग्जीक्यूट करबे गोटे कैच हम ड्रॉप करले श्रेयस अय्यर भान कर दुसन कर कैच ड्रॉप करले देन सेटु सन गोटे फ्लाइट पाइले फ्लाई करिया दुसन सेटु रन एबल खेळुतले किंतु सेटु तांकर स्ट्राइक रेट 200% स्ट्राइक रेट रे बैटिंग करिवार हम बोले कैच मात्र थिले हम मैच किंतु जो फास्ट मैच जिते बेले हारिले सेते बेले ए भी चर्चा होला विराट कोहली को जो लज्जाजनक रिकॉर्ड रे भी ऋषभ पंत भी शामिल हो गेले ए चर्चा मध्ये करा दिजार गॉसिप जो मीडिया गोटे लोक कर नहीं देखंदो गॉसिप और क्रिटिक भीतर फरक अछि एटा को जो माने कोचन जो माने क्रिकेट किछि बुझि ना दे लज्जाजनक जणे के हारिबा को क्रिकेट खेलेनी माने नोबडी प्लेस टू गेट डिफीटेड माने हमर भीतर केही भी नो जिते बेले हम यदि प्लास्टिक बॉल आ अपन जदि प्लास्टिक बैट धरि के अपन भाई सते खेलिया को लोचन माने सेति भी झगडा हो जाय सेति भी जिते पई खेलंदी भाई भोन जितने बैट प्लास्टिक बॉल धरी खेलती फिर जितने कौन से प्लेयर के हारे मैदान को ओल्ल क्रिकेट रे दुटा रिजल्ट अच्छी आप हारी पारे आप जीती पारे गोटे रिजल्ट आप घटे कहीं क्रिकेट पपुलर कारण गोटे से बुझे पड़ो लोक जो बुझाने से बुझा दरकार गोटे आक्शन गोटे आक्शन दुटा बुझाऊँ गोटे आक्शन टाइम दुटा इमोशन क्रिएट कैर से क्रिकेट पपुलर आप गोटे क्याच रहा क्याच हो दल लोक खुशी होते विकेट टा गला आउ दल लोक दुख होते विकेट टा गला मैंने सेम सेम आक्शन क्याचेस्ट हो दल लोक खुशी होते विकेट टा गला आउ दल लोक दुख होते विकेट टा पड़ेगा मैं सेम जिन तेणु दिजार गॉसिप्स गॉसिप्स नो क्रिकेट क्रिटिकल आम देखा कौन पाई आम हारे कम्युनिकेशन गैप रहा बिटवीन विकेट कीपर एंड बिटवीन कैप्टन एंड अदर प्लेयर्स गोटे मेजर प्रॉब्लम सेकेंड हूँ आम बोलर को यूटिलाइज ठीक से करेंगे मुझे बुझीपाली आम कहीं रखिले चहल को लास्ट ओवर दे आम कौन पाई सारे एगार बार टी ट्वेंटी आप भल लेग स्पिनर चहल तक एगारटा बोल आप अनयुटिलाइज रही रिसोर्स टैंक फुल यूटिलाइज करना देखिए हार्दिक पांड्या को जितेबाला धोनी कैप्टन थे कि विराट कोहली कैप्टन थे हार्दिक पांड्या को एज ए डेथ बोलर डेप्थ बोलर यूज कर देखा बांग्लादेश एगेन्स्ट जो टी ट्वेंटी वर्ल्ड कप लास्ट ओवर से मैच बदल गोटे मैच महंगा गोटे ओवर महंगा हाँ जो तीन टाउट गोटे ओवर भी देवानी चान्स देवानी से ना आज ऑलराउंडर खेल ऑलराउंडर खेल भूमिका आज सी चार ओवर बोलिंग करेंगे आप कमी आज कैप्टेन देते जदि केशव महाराज ओपन कर बोलर आम कहीं चहल बोलिंग ओपन कर तो रिसोर्सेस दरकार रिसोर्स यूटिलाइज कर दरकार फेवरेट प्लेयर किए कौन आशा कर लिपन आपण कोण एक्सपेक्टेशन करूछंती प्रथमे जिते टीम इंडिया फिल्डिंग करे भलो बना बैटिंग करे भलो कोटा कले से टिके पिक करि परबो एवं कटक रे गोटे रेकॉर्ड अछि टॉस जे जितिला से मैच जितिला अच्छा हला जे टॉस जितिची तार विनिंग परसेंटेज ता अधिक रहि जे एटा कटक बारवाटी रा रेकॉर्ड हला तो ये फास्ट कथा टॉस जितिबा कथा टॉस जितिले आपनको पाखरे कोन रहे गोटे प्लस पॉइंट रहे कि आपण चूज करिवे आपण आपनकर कंफर्ट जोन रे आपण रहिबे तो मुख्य हला फास्ट टॉस जितिबा द्वितीय कथा हला जदि आईपीएल रे गोटे बॉलर बहुत भलो प्रदर्शन करिछि जहार चर्चा एते थिला उमरान मल्लिक कथा कहुछि जहाँको शोएब अख्तर सहित तुलना करा जाउछि तांको बॉलिंग एते फास्ट एवं से जो प्राक्टिस सेशन रे 163 माने ए पर्यंत अंतर्जातीय क्रिकेट रे 161 शोएब अख्तर जहाँ रेकर्ड अछि से 163 स्पीड रे बॉलिंग करथिले तो तांकु काहे कि बसा गला जेहेतु तांकर भलो प्रथम रे चांस दे पारि थांते जदि आमे देखिबा रवि बिश्नोई रवि बिश्नोई भी गोटे भल स्पिनर जदि अक्षर पटेल देखिए जदि आमे अक्षर पटेल चाहल को ए कम्बिनेसन टिके अखाड़वा लगुच यदि आप अक्षर पटेल को नौला चाहल को जो नौ अक्षर पटेल जगह रवि बिश्नोई को खेली पारिथंते
ହେଲା। ଦ୍ୱିତୀୟ କଥା ଏଇଟା, ଏଇ କମ୍ବିନେସନ୍ ଟିକେ ତ ଚେଞ୍ଜ ହେବ ନିଶ୍ଚିତ ଭାବରେ, ବାରବାଟୀରେ ଚେଞ୍ଜ ହେବ ହିଁ ହେବ, ଏବଂ ପିଚ୍କୁ ଦେଖିକି ସେମାନେ କେଉଁ ବଲର୍ ଖେଳିବ କ'ଣ କରିବ ଦେଖାଯିବ। ସେ କମ୍ବିନେସନ୍ ଚେଞ୍ଜ ହେଇଯିବ, ଆପଣ ଭାବୁଛନ୍ତି କି ଟିକେ ଜିତିବାର ପସିବିଲିଟି ଅଧିକ ହେଇଯିବ? ଉମରାନ ମଲ୍ଲିକକୁ ଚାନ୍ସ ମିଳିବା କଥା, କାରଣ ତାଙ୍କର ଯେଉଁଭଳି ପ୍ରଦର୍ଶନ ଥିଲା ସେ ବଡ଼ ବଡ଼ ବ୍ୟାଟର୍ମାନଙ୍କୁ ଚୁପ୍ କରାଇ ପାରୁଥିଲେ, ବହୁତ ଭଲ ପ୍ରଦର୍ଶନ ଥିଲା ଆଇପିଏଲ୍ରେ, ଏବଂ ହାଇଦ୍ରାବାଦ ଟିମ୍ ଭଲ ପ୍ରଦର୍ଶନ କରୁନଥିଲା, କିନ୍ତୁ ଗୋଟିଏ ପିଲାର ଚର୍ଚ୍ଚା, ଗୋଟିଏ ପ୍ଲେୟାରର ମାନେ ସବୁଠୁ ଅଧିକ ଚର୍ଚ୍ଚା, ବହୁତ ଭଲ ପ୍ରଦର୍ଶନ କରିଥିଲେ, ମାନେ ଅନଏକ୍ସପେକ୍ଟେଡ, କେହି ଏକ୍ସପେକ୍ଟ କରିନଥିଲେ। ଉମରାନ ମଲ୍ଲିକଙ୍କ ନାଁ ଚର୍ଚ୍ଚା ହେଉଥିଲା, ଥିଲେ ଗୋଟେ ୟଙ୍ଗଷ୍ଟାର, ଭଲ ଖେଳିବେ ଭଲ ଖେଳିବେ, କିନ୍ତୁ ଯେଉଁ ଏକ୍ସପେକ୍ଟେସନଟି ରଖାଯାଇଥିଲା ସେ ଏକ୍ସପେକ୍ଟେସନରେ ସେ ନିଜକୁ ସାବ୍ୟସ୍ତ କରିପାରିଲେ, ସେ ଭଲ ବୋଲିଂ କଲେ, ଏବଂ ଯେଉଁ ପେସ୍ରେ ବୋଲିଂ କରୁଛନ୍ତି ଇଣ୍ଡିଆରେ ସେଇ ପେସ୍ରେ ପର୍ଯ୍ୟନ୍ତ କେହି ବୋଲିଂ କରିନାହାନ୍ତି କି ସେଭଳିଆ ବୋଲର ବାହାରି ନାହାନ୍ତି। ଯଦି ସେଇ ପେସ୍ଟା ମେଣ୍ଟେନ୍ ରୁହେ, ଆଉ ଲାଇନ୍ ଲେନ୍ଥ ବି ତାଙ୍କ ଲାଇନ୍ ଲେନ୍ଥ ବି ଏତେ ଖରାପ ନାହିଁ, ଭଲ ଅଛି, ଭଲ ବୋଲିଂ କରୁଛନ୍ତି, ଆଉ ଯେଉଁ ଘାତକ ବାଉନ୍ସର ମାରୁଛନ୍ତି ସେଥିରେ ମାନେ। ଆଚ୍ଛା ଗୋଟେ କ୍ୱେଶ୍ଚିନ୍ ନେବା, ଯଦି ଆମେ ଉମରାନ ମଲ୍ଲିକ ଖେଳୁଛନ୍ତି ଫର୍ଷ୍ଟ ଏକ୍ସାମ୍ପଲ୍, କିଏ ବସିବ? ଭୁବନେଶ୍ୱର କୁମାର, ଅଭେଷ୍କାର, ହର୍ଷଲ ପଟେଲ ବସିବାର ଚାନ୍ସ ନାହିଁ, କାରଣ ଭେରାଇଟି ଅଛି ତାଙ୍କ ବୋଲର, ଯେଉଁଟା ଟି ଟ୍ୱେଣ୍ଟିରେ ବହୁତ ଦରକାର, ଆମେ ଦେଖିଛେ ଲାଷ୍ଟ ମ୍ୟାଚ୍ରେ, କିଏ ବସିବ? ନାଇଁ, ଅଭେଶ ଖାନଙ୍କୁ ବସିବା କଥା, କାରଣ ଦେଖନ୍ତୁ ଅଭେଶ ଖାନ ଯେଉଁଭଳି ଭାବରେ ତାଙ୍କୁ ପ୍ରଦର୍ଶନ କରିବେ ଭାବୁଥିଲେ, ମୋ ମତରେ ଭୁବନେଶ୍ୱର କୁମାର ବସିବା ଦରକାର, କାରଣ ସିନିୟର ଟିକେ ଲାଗୁଛନ୍ତି, ରିଦିମ୍ ଟିକେ କମ୍ ଅଛି ମୋତେ ଲାଗୁଛି। ଯଦି ଭୁବନେଶ୍ୱର କଥା କୁମାରଙ୍କ କଥା, ଏଇଠି ଗୋଟେ ଷ୍ଟାଟିଷ୍ଟିକ୍ ମୁଁ କହିବା ପାଇଁ ଚାହିଁବି, ତାଙ୍କ ରେକର୍ଡ ସାଉଥ୍ ଆଫ୍ରିକା ଏଗେନ୍ଷ୍ଟରେ ବହୁତ ଭଲ, ସାଉଥ୍ ଆଫ୍ରିକା ଏଗେନ୍ଷ୍ଟରେ ସେ ଯେଉଁ 16 ମ୍ୟାଚ୍ ଖେଳିଛନ୍ତି ସେଥିରେ ସେ ମାନେ ସେକେଣ୍ଡ ହାଇଏଷ୍ଟ ୱିକେଟ୍ ଟେକର୍ ଅଛନ୍ତି ଭୁବନେଶ୍ୱର କୁମାର, ତ ତାଙ୍କୁ ଯେହେତୁ ସିନିୟରିଟି ଦୃଷ୍ଟିରୁ, କାରଣ ଗୋଟେ ବୋଲିଂ ଲାଇନ୍କୁ ଗୋଟେ ଲିଡ୍ କରିବ, ଗୋଟେ ଲିଡର୍ ରହିବା କଥା, ତ ସେଭଳିଆ ଲିଡର୍ ନାହାନ୍ତି ତାଙ୍କ ବୋଲିଂ ଡିପାର୍ଟମେଣ୍ଟ, ସମସ୍ତେ ବିଭିନ୍ନ ଆଙ୍ଗେଲ୍ରେ ଦେଖିବେ। କିନ୍ତୁ ରୁଦ୍ର ଭାଇ, ଆପଣ ରେସ୍ପନ୍ସ ବି ଦେଖୁଥିଲେ ଯେତେବେଳେ ପ୍ଲେୟର୍ସମାନେ ଆସିଲେ, କିପରି ଓଡ଼ିଶାବାସୀ କେତେ ରେସ୍ପନ୍ସ ବଢ଼ିଆ କରିଥିଲେ, କିନ୍ତୁ ଆପଣ ଭାବୁଛନ୍ତି ଟିମ୍ ଇଣ୍ଡିଆ ଆସନ୍ତାକାଲି ମ୍ୟାଚ୍ ହେବାକୁ ଯାଉଛି, କେଉଁ କେଉଁ ଦିଗରେ ବେଶୀ ଫୋକସ୍ ଦେବା ଦରକାର? ଫୋକସ୍ ତ ଏକ ତ ହେଉଛି ବୋଲିଂ ଡିପାର୍ଟମେଣ୍ଟ, ବୋଲିଂରେ ଆମକୁ ଲାଷ୍ଟ ମ୍ୟାଚ୍ ହାରିଛେ ବୋଲିଂ ପାଇଁ, ଫୋକସ୍ ପ୍ରଥମେ କମ୍ପ୍ଲିଟଲି ବୋଲିଂ ଉପରେ ରହିବ। ମୋତେ ଲାଗୁନି କାହିଁକି, ଯେମିତି କହିଲେ ଲିପନ୍ ଯେ ଅକ୍ଷର ପଟେଲ ବନାମ ଯୁବେନ୍ଦ୍ର ଚହଲ ଦୁଇ ଜଣ ଅଲଗା ଅଲଗା ବୋଲର, ଯଦି ଆପଣ ଚହଲ ତ ମଷ୍ଟ ଖେଳିବେ, ମୋତେ ଯାହା ପୁରା ସିରିଜ୍ ଖେଳିବେ, ଚହଲ ପାଞ୍ଚଟା ଯାକ ମ୍ୟାଚ୍ ଖେଳିବେ, ବିକଜ୍ ନମ୍ବର ୱାନ୍ ଅଫ୍ ଦ ଟିମ୍, ମାନେ ନମ୍ବର ୱାନ୍ ସ୍ପିନର, ତାଙ୍କ ସହିତ ବିଷ୍ଣୁ ହେଇକି ଦୁଇଟା ଲେଗ୍ ସ୍ପିନର ଖେଳିବାର ମୋତେ କାହିଁ ଲାଗୁନି କି ଜଷ୍ଟିଫିକେସନ୍ ଅଛି। ଅକ୍ଷର ପଟେଲଙ୍କର ଲାଇନ୍ ଲେଙ୍କ ବଢ଼ିଆ, ଆକ୍ୟୁରେଟ୍ ବଢ଼ିଆ, ଅଣ୍ଡରକଟ୍ କରନ୍ତି ବଲ୍ ତଳେ ରହେ ବହୁତ ସମୟରେ, ଆର୍ମ ବଲ୍ ବଢ଼ିଆ ତାଙ୍କର, ମୋତେ ଲାଗୁନି ଅକ୍ଷର ପଟେଲ ବସିବେ। ରବି ବିଷ୍ଣୁ ଦୁଇଟା କମ୍ବିନେସନ୍ ରହିବ ବୋଲିଂରେ, ଦୁଇଟା ସ୍ପିନର ଚହଲ ଅକ୍ଷର ପଟେଲ ମଷ୍ଟ ରହିବେ ବୋଲିଂରେ। ଦେର୍ ଆର୍ ଲଟ୍ସ ଅଫ୍ ପେସ୍ ବୋଲିଂ ଡିପାର୍ଟମେଣ୍ଟ ଚେଞ୍ଜ ହେବ, ମାନେ ସେଥିରେ ଦେର୍ ଆର୍ ଲଟ୍ସ ଅଫ୍ ସ୍କୋପ୍ସ ଅଫ୍ ଉମରାନ ମଲ୍ଲିକ, ମୋତେ ଲାଗୁଛି କାଲି ବାରବାଟିରେ ଖେଳିବେ ମଷ୍ଟ, ତାଙ୍କର ପଦାର୍ପଣ ଡେବ୍ୟୁ ହେବ ବାରବାଟିରେ, ମୋତେ ଲାଗୁଛି କାଲି ହେବ, ଗୋଟେ ଧମାକଦାର ଲଢ଼େଇ ହେବ ହଁ ଜବରଦସ୍ତ ନିଶ୍ଚୟ, କାରଣ ପାଞ୍ଚଟା ସିରିଜ। ଆଉ ଏଇଟା ମଜା କଥା ହେଉଛି, ଛୋଟ ସିରିଜ ହେଇଥିଲେ ଆପଣ ଇଣ୍ଡିଆ ବେଶୀ ଚାପରେ ଥାନ୍ତା, ଯେହେତୁ ପାଞ୍ଚଟା ମ୍ୟାଚ୍ ଅଛି, କମ୍ବ୍ୟାକ୍ କରିବା ପାଇଁ ଅଧିକ ସୁଯୋଗ, କମ୍ବ୍ୟାକ୍ କରିବାକୁ ଆହୁରି ସମସ୍ତଙ୍କ ଦୁଇଟା ଲେଖା ସୁଯୋଗ ଅଛି, ଇଣ୍ଡିଆ ପାଖରେ ବି ଅଛି, କାଲି ଅଛି, ନେକ୍ସଟଟା ବି ଅଛି, ସାଉଥ୍ ଆଫ୍ରିକାରେ କାଲି ଅଛି, ନେକ୍ସଟରେ ବି ଅଛି, ତ ପାଞ୍ଚଟା ସିରିଜ ମାନେ ସମସ୍ତଙ୍କର କୁସନ୍ ଅଛି ଯେ ଆଉ ଗୋଟେ ମ୍ୟାଚ୍ ଟ୍ରାଏ କରାଯାଇପାରିବ, ତାପରେ ଦେଖାଯିବ। କିନ୍ତୁ ଯେଉଁ ଚାହଲ କଥା କହିଲେ, ଚାହଲଙ୍କ କଥା ସେଇ ଜାଗାରେ ଗୋଟେ ଆଡ୍ କରିବା ପାଇଁ ଚାହିଁବି, ଚାହଲଙ୍କର ରେକର୍ଡ ବାରବାଟିରେ ବହୁତ ଭଲ, 2017ରେ ଶ୍ରୀଲଙ୍କା ହଁ 4 ୱିକେଟ୍ ନେଇଥିଲେ, ଏବଂ ବାରବାଟିରେ ସବୁଠୁ ଭଲ ରେକର୍ଡ ତାଙ୍କର ଅଛି, ମାନେ ଏଜ୍ ଏ ବୋଲର ତାଙ୍କର ଯେଉଁ ୱିକେଟ୍ ଟେକିଂ, ଆଉ ସେ ଏବେ ବି ଭଲ ଫର୍ମରେ ଅଛନ୍ତି, ଯଦି ଆମେ ଦେଖିବା ଆଇପିଏଲ୍ କଥା, ସେଇଠି ଭଲ ବୋଲିଂ କରିଛନ୍ତି, ଆସନ୍ତାକାଲି ଅପେକ୍ଷା ରହିଛି କିଏ ମୈଦାନକୁ ସବୁ ଓହ୍ଲାଉଛନ୍ତି ୱିନ୍ କରିଛନ୍ତି ସେ। କିନ୍ତୁ ଶୁଣନ୍ତୁ, ଆସନ୍ତାକାଲି ଗୋଟେ ଲଢ଼େଇ ହେବା ପାଇଁ ଯାଉଛି, ଆପଣ କ'ଣ ପ୍ରେ କରିବେ ଟିମ୍ ଇଣ୍ଡିଆ ପାଇଁ? କହିବି କି ଇଣ୍ଡିଆ ଜିତୁ, ଖାଲି ଏତିକି ବାସ, ଆଉ କିଛି କହିବେନି? ଟିମ୍ ଇଣ୍ଡିଆ ଖାଲି ଏତେ ବଡ଼ ଲଢ଼େଇ ହେବାକୁ ଯାଉଛି, ଆପଣ କିଛି ପ୍ରେ କରିବେ? ଜିତିବ ଆଣ୍ଡ ସ୍କୋପ୍ କିମ୍ ଜିତୁ। ଓକେ ଲିପନ, ଆପଣ ଯଦି ଆମେ ଆଲୋଚନା ବି କରୁଥିଲେ କେଉଁ କେଉଁ ଦିଗକୁ ଫୋକସ୍ କରିବା ଦରକାର, କିନ୍ତୁ ବେଶୀ ଆପଣ ଯେମିତି କହୁଥିଲେ କମ୍ବିନେସନ୍ ଯଦି ଚେଞ୍ଜ ବି କରାଗଲେ, ଏବଂ କାଲି କିଏ କିଏ ମୈଦାନକୁ ଓହ୍ଲାଉଛନ୍ତି ତାହା ତ ଦେଖିବାର କଥା, ଏବଂ କେମିତି କ'ଣ ଫାଇଟ୍ ହେଉଛି ତାହା ତ ଜଣାପଡ଼ିବ, କିନ୍ତୁ ଆପଣ ଏଇ ଭିତରୁ କ'ଣ ସବୁ ଆଶା କରୁଛନ୍ତି? କାହିଁକିନା ସାଉଥ୍ ଆଫ୍ରିକାର ଯେଉଁ ବି ସବୁ ଟିମ୍ର ସବୁ ମେମ୍ବର୍ମାନେ ଅଛନ୍ତି, ସେ ବି ପୁରା ଜବରଦସ୍ତ ଖେଳାଳି ଅଛନ୍ତି, ଟିମ୍ ଇଣ୍ଡିଆର ବି ଯଦିଓ ନୂଆ ନୂଆ ଆସିଛନ୍ତି କିନ୍ତୁ ତାଙ୍କର ବି ଅନେକ ଅଭିଜ୍ଞତା ବି ରହିଛି, କିନ୍ତୁ ଏ ଲଢ଼େଇକୁ ଆପଣ କେମିତି ଦେଖୁଛନ୍ତି? ଇଏ ଗୋଟେ ଜୋର୍ସୋରେ ଗୋଟେ ଲଢ଼େଇ ହେବା ଯାଉଛି, କାଣ୍ଟେକା ଟକ୍କର ହେବାକୁ ଯାଉଛି। ଦେଖନ୍ତୁ, ପ୍ରଥମ କଥା ତ ଅଭିୟସ୍ଲି ମାନେ ଟକ୍କର ହେବ, ଦୁଇଟା ଯାକ ଟିମ୍ ଷ୍ଟ୍ରଙ୍ଗ, ଆଉ ଇଣ୍ଡିଆ T20ରେ ମାନେ ବିଶ୍ୱର ବଡ଼ ବଡ଼ ଟିମ୍, ଅଷ୍ଟ୍ରେଲିଆ ଭଳିଆ, ଇଂଲଣ୍ଡ ଭଳିଆ ଟିମ୍ ଡରୁଛନ୍ତି, ଇଣ୍ଡିଆ ଏଗେନ୍ଷ୍ଟ ତାଙ୍କର ମାନେ ପ୍ରିପାରେସନ୍ଟା ବହୁତ ଷ୍ଟ୍ରଙ୍ଗ ରୁହେ, ତାଙ୍କର ବେଷ୍ଟ ଅଫ୍ ବେଷ୍ଟ ଟିମ୍ ପଠାନ୍ତି ସେମାନେ ଇଣ୍ଡିଆ ଏଗେନ୍ଷ୍ଟରେ ଖେଳିବା ପାଇଁ, ତ
କ୍ୱାଣ୍ଟିକା ଟକର ତ ହବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦିଲ୍ଲୀରେ ଯେଉଁ ମ୍ୟାଚ୍ଟି ସମସ୍ତେ ଦେଖିଥିବେ, ତାକୁ ଅନୁଶୀଳନ କରିଥିବେ, ତାକୁ ସମୀକ୍ଷା କରିଥିବେ, କି 211 ରନ୍ ଡିଫେଣ୍ଡ କରୁଥିଲା ଇଣ୍ଡିଆ। 211 ରନ୍ ଗୋଟେ ହ୍ୟୁଜ୍ ଟୋଟାଲ T20 ମ୍ୟାଚ୍ରେ। 211 କ'ଣ 180-190 ହେଇଗଲେ ଭାବିଦେଉ ଆମେ କି ନାହିଁ ସରିଗଲା ମ୍ୟାଚ୍ ଏଇଠୁ, ଯେ ମାନେ ଆଉ ଟାର୍ଗେଟ୍ ଚେଞ୍ଜ କରି ହବ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ସାଉଥ୍ ଆଫ୍ରିକାର ସକ୍ସେସଫୁଲ୍ ଚେଞ୍ଜ ହେଉଛି ଏଇଟା, ମାନେ ତା ଆଗରୁ ୱାର୍ଲଡ ରେକର୍ଡ, ମାନେ ସାଉଥ୍ ଆଫ୍ରିକା ତା ପୂର୍ବରୁ 211 ରନ୍ କେବେ ଚେଜ୍ କରିନଥିଲା ବା ଏତେ ବଡ଼ ଲକ୍ଷ୍ୟ ହାସଲ କରିନଥିଲା। ଏଇଟା ଇଣ୍ଡିଆ ଏଗେନ୍ଷ୍ଟ ଇଣ୍ଡିଆ ପାଇଁ ଗୋଟେ ଏଇଟା ଗୋଟେ ଅଲୋଡ଼ା ରେକର୍ଡ କହିପାରିବା, ଯେଉଁଟାକି ଜାଣିବନି ଇଣ୍ଡିଆ କେବେ ବି। ଦ୍ୱିତୀୟ କଥା ହେଲା ଯେଉଁ କଥା ପୁଣି କହୁଥିଲି ମୁଁ, 211 ରନ୍ ଡିଫେଣ୍ଡ କରିପାରି ନପାରିବା ଏବଂ ତିନିଟି ଉଇକେଟ୍ ଗଲେ ତ ବୋଲିଂ ଲାଇନ୍ରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। ଇଦର୍ ସେମାନେ ବୋଲିଂ ଭଲ କରିନାହାନ୍ତି କିମ୍ବା ତାଙ୍କୁ ପ୍ରପର୍ ୟୁଟିଲାଇଜ୍ କରାଯାଇପାରିନାହିଁ। ଏଇ ଦୁଇଟି ଭିତରୁ ଯେଉଁ ବି ପ୍ରୋବ୍ଲେମ୍ ଥିବ ସେଇ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିବାକୁ ପଡ଼ିବ, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ, ନହେଲେ ଯଦି କଟକରେ ସେହି ପ୍ରୋବ୍ଲେମ୍ ହୁଏ ସାଉଥ୍ ଆଫ୍ରିକା ଇଜିଲି ମ୍ୟାଚ୍ଟାକୁ ଜିତି ନେବ। କିନ୍ତୁ ରୁଦ୍ର ଭାଇ ଆପଣ ପରିଶେଷରେ କ'ଣ କହିବାକୁ ଚାହିଁବେ ଏବଂ କାଲି ମ୍ୟାଚ୍ ହେବାକୁ ଯାଉଛି କେମିତି ଚିୟର୍ ଅପ୍ କରିବାକୁ ଚାହିଁବେ, କାହିଁକିନା ଅଲରେଡ଼ି ତ ସମସ୍ତେ ଚିୟର୍ ଅପ୍ କରିସାରିଲେଣି ଯେତେବେଳେ ପ୍ଲେୟର୍ସ ମାନେ ଆସିକି ପହଞ୍ଚିଲେ, କିନ୍ତୁ ଆପଣ କେମିତି ଚିୟର୍ ଅପ୍ କରିବାକୁ ଚାହିଁବେ? ନାଇଁ ଆକ୍ଚୁଆଲି ଗୋଟେ ଅନେଷ୍ଟ କନଫେସନ୍ ଯେ ମୁଁ ମ୍ୟାଚ୍ ଟିଭିରେ ବହୁତ କମ୍ ଦେଖେ, ସେ ମୋତେ ଲାଗେ ଯେ ମୁଁ ଦେଖିଲେ ମାନେ ଗୋଟେ ୱିକେଟ୍ ଯିବ, ତେଣୁ ମୁଁ ମୋବାଇଲ୍ରେ ଦେଖେ ବେଳେବେଳେ, ଯଦି ଲାଗିଲା ଭଲ ଜିତିବାର ଅଛି ମୋବାଇଲ୍ରେ ଯେତେବେଳେ ଦେଖୁଥିବି ମୁଁ ମାନେ ପୋଜିସନ୍ ଚେଞ୍ଜ କରିନି, ମୁଁ ଜଷ୍ଟ ଦେଖେ ଯେ ଯେତେବେଳେ ଭଲ ହେଲା ସ୍ଥିତି ହଁ ଠିକ୍ ଅଛି, ଲଗାତାର ତିନି ଓଭର୍ରେ ଗୋଟେ ଆଉ 15 ରନ୍ ଅଛି, 4 ୱିକେଟ୍ ଅଛି, ଇଣ୍ଡିଆ ଜିତିବ, ତାପରେ ଆରାମସେ ଖୋଲିକି ୟୁ କ୍ୟାନ୍ ସି ଆଣ୍ଡ ୟୁ କ୍ୟାନ୍ ୱାଚ୍ ଦ ମାନେ ଇଣ୍ଟର୍ ମ୍ୟାଚ୍, ତାପରେ ସେତିକି 15-20 ମିନିଟ୍ ଦେଖେ। ଆଚ୍ଛା ଆଚ୍ଛା, ପଇସା ପଇସା ଲଗାନ୍ତି ନା ନାହିଁ? ସମସ୍ତେ ଲଗାନ୍ତି, ମୋ ଫ୍ୟାମିଲିରେ ଲଗାନ୍ତି। ମଜା ହେଉଛି ଯେ ମୋତେ ଲାଗେ ଯେ ମୁଁ ଦେଖିଲେ ଆମେ ୱିକେଟ୍ଟା ପଡ଼ିବ, ମାନେ ଯେଉଁଠି ଗୋଟେ ରିଦିମ୍ ଚାଲିଲେ ଚାଲିବାକୁ ଦିଅ, ଯଦି ମୁଁ ମଝିରେ ରିମୋଟ୍ ଧରିଲି ମାନେ ବିଚରା ୱିକେଟ୍ ଗଲେ ନିଜକୁ ଖରାପ ଲାଗିବ। ସୋ ଗୋଟେ ଗୋଟେ ମ୍ୟାଚ୍ ଏମିତି ଥାଏ ଯେ ଏତେ ଷ୍ଟ୍ରେସ୍ ହେଇଯାଏ, ମୁଁ କମ୍ପ୍ଲିଟଲି ବନ୍ଦ କରି ଚାଲିବାକୁ ପଳାଏ, 2-3 କିଲୋମିଟର 4 କିଲୋମିଟର ଚାଲିକି ଆସିବି, ମୋବାଇଲ୍ଟାକୁ ସୁଇଚ୍ ଅଫ୍ କରିଦିଏ, କାରଣ ଇଚ୍ଛା ହେବ ପ୍ରତି ମୋମେଣ୍ଟରେ ଦେଖିବା ପାଇଁ। ସୋ ଆମେ ଡାଇ ହାର୍ଡ ପ୍ୟାସନେଟ୍ କ୍ରିକେଟ୍ ଲଭର୍, ତେଣୁ ମୁଁ ବହୁତ ପଢ଼େ କ୍ରିକେଟ୍କୁ ନେଇକି, ବହୁତ ଦେଖେ, ସ୍କୋର୍ ସିଟ୍ ମନେ ରଖେ, ସ୍କୋର୍ ସିଟ୍ର ଆନାଲିସିସ୍ କରେ। ସୋ ମ୍ୟାଚେସ୍ ମୁଁ ଲାଇଭ୍ ବହୁତ କମ୍ ଦେଖେ, ମାନେ ଆକ୍ଚୁଆଲି ଛୋଟ ଜିଗର୍, ମାନେ ପୁରା ଦେଖିବ ଡର ମାଡ଼େ ବେଳେବେଳେ। ଆପଣ 2010 ବା 10-20 କମ୍ପ୍ଲିଟଲି ଇଣ୍ଡିଆ ଡୋମିନେଟ୍ କରିଛି, 50 ଓଭର୍ ଫର୍ମାଟ୍ କୁହନ୍ତୁ, ଟେଷ୍ଟ କୁହନ୍ତୁ, T20 କୁହନ୍ତୁ, ତ ଇଣ୍ଡିଆ ଗୋଟେ ଫୋର୍ସ, ଏଟା କୌଣସି କଣ୍ଟ୍ରିକୁ କୋଉଠି ହରେଇ ପାରିବ, କେବଳ ଇଣ୍ଡିଆକୁ ଇଣ୍ଡିଆ ନୁହେଁ, ଇଣ୍ଡିଆ ବର୍ତ୍ତମାନ ଇଂଲଣ୍ଡକୁ ଇଂଲଣ୍ଡରେ ହରେଇଛି, ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ହରେଇଛି, ସାଉଥ୍ ଆଫ୍ରିକାରେ ହରେଇକି ଆସିଛି, ଯଦିଓ ସିରିଜଟା ହାରିଗଲେ ଲାଷ୍ଟରେ, ବଟ୍ ଆମେ ହରେଇ ପାରିବା, ଏମିତି ନୁହେଁ ଯେ ଗୋଟେ ୱାନ୍ସ ଅପନ୍ ଏ ଟାଇମ୍ ଯେମିତି ଆୟରଲ୍ୟାଣ୍ଡ ହରଉଛି ବା ଜିମ୍ବା, ସେମିତି ନୁହଁ। ହୋଲ୍ ଆମର ବର୍ତ୍ତମାନ ବହୁତ ବଡ଼ ଲଟ୍ ଅଛି, ମାନେ ଅନ୍ୟ ପାଖରେ 25 ପ୍ଲେୟର୍, ଆମ ପାଖରେ 4 ଟିମ୍ କରିପାରିବ ବର୍ତ୍ତମାନ, ତେଣୁ ଗୋଟେ ହିଷ୍ଟ୍ରି ଏଇଥିପାଇଁ ନୁହଁ, କିନ୍ତୁ ମୋମେଣ୍ଟମ୍ ଗୋଟେ ମିଳିବ, ଯେଉଁ ନେକ୍ସଟ 3 ମ୍ୟାଚ୍ରେ ମୋମେଣ୍ଟମ୍ ମିଳିବ। 12-8 ଆମକୁ ଲାଗୁନି, ମୋତେ ଲାଗୁନି ଇଣ୍ଡିଆକୁ ଜିତିବା ପାଇଁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବ, ଯଦି ଯେଉଁ ୱାର୍କ ଗୁଡ଼ା ଏମାନେ IPL କରୁଥିଲେ ସେତିକି କାମ କଲେ ବି ଆମେ ଜିତିଯିବେ, ଆମେ କିଛି ବିଶେଷ ଏଥିରେ ମେହନତ କରିବାର ନାହିଁ ମୋତେ ଲାଗୁଛି। କିନ୍ତୁ ଆପଣଙ୍କୁ ସ୍ମାର୍ଟ ହେବାକୁ ପଡ଼ିବ, ଆପଣ ଯଦି 2 ପାଦ ଆଗକୁ ନ ଭାରିବେ, ମାନେ ଆଜ୍ ଏ କ୍ୟାପ୍ଟେନ୍ ନ ଭାବିବେ, ଆପଣ ଟିମ୍ ଜିତିପାରିବେ। ସୋନମ ଆପଣ ପରିଶେଷରେ କ'ଣ କହିବାକୁ ଚାହିଁବେ ଆସନ୍ତାକାଲି ମ୍ୟାଚ୍ ଦେଖିବାକୁ ଯାଉଛନ୍ତି, ଯଦି ଟିକେଟ୍ ମିଳିଲେ ଟିକେ ମନରେ ଟିକେ ଦୁଃଖ ରହିଛି, ତଥାପି ଦେଖିଥାନ୍ତି ଫ୍ରଣ୍ଟ ଟୁ ଫ୍ରଣ୍ଟ, ବଟ୍ ଏତେ ବି ମୁଁ ଦେଖେନି କ୍ରିକେଟ୍, ଯେତେବେଳେ ଛୋଟ ଥିଲି ସେଇ ଟାଇମ୍ରେ କାଲିକୁ କିନ୍ତୁ ଦେଖିବି, ଯେହେତୁ 12-20 ହେଉଛି ଆଣ୍ଡ ତାର ଲାଇଟିଂ ସେନ୍ସଟା ବହୁତ ବଢ଼ିଆ ହେଇଛି, ଆଣ୍ଡ ବହୁତ ହି ଡିଫରେଣ୍ଟ, ମାନେ ୟୁ ନୋ ନେଚୁରାଲି ଆପଣ ଦେଖିଥାନ୍ତେ ବହୁତ ହି ବଢ଼ିଆ ଲାଗିଥାନ୍ତା, ତ ମୁଁ ନିଶ୍ଚିତ ଦେଖିବି। ଆଚ୍ଛା ଏପର୍ ଆପଣ କ'ଣ କହିବେ ପରିଶେଷରେ? ଶେଷରେ ତ ସେଇ କଥା, ଯେହେତୁ ଆମେ ଭାରତୀୟ, ସବୁବେଳେ ଚାହିଁବା କି ଭାରତ ଜିତୁ, ଏବଂ ଏଇଟା ସବୁଠାରୁ ବଡ଼ ପରୀକ୍ଷା ପ୍ଲେୟାରମାନଙ୍କ ପାଇଁ ନୁହଁ, ସେମାନେ ଖେଳୁଛନ୍ତି, ସବୁଠୁ ବଡ଼ ପରୀକ୍ଷା, କାରଣ ଆମେ ଫ୍ୟୁଚର୍ କ୍ୟାପ୍ଟେନ୍ ଦେଖୁଛୁ ରିଷଭ ପନ୍ଥଙ୍କ ମଧ୍ୟରେ, ଯଦି ସିଏ ଭଲ ପରଫର୍ମ କରିବେ, ସେ ତାଙ୍କର ସିଏ ତ ନିଜେ ବ୍ୟାଟିଂରେ ଭଲ କରିବାକୁ ପଡ଼ିବ, ପ୍ଲସ୍ ଯଦି ଟିମ୍ ଜିତୁଛି ରିଷଭ ପନ୍ଥଙ୍କୁ କ୍ରେଡିଟ୍ ଯିବ, କାରଣ ସେଇଠି ରହିଲା ସବୁ କଥା। ଯଦି ଆମେ, କାରଣ ଆମ ପାଖରେ ଶ୍ରେୟସ ଆୟର ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଏଭଳିଆ ପ୍ଲେୟାରମାନଙ୍କୁ କ୍ୟାପ୍ଟେନ୍ କରାଯାଇନାହିଁ, ରିଷଭ ପନ୍ଥଙ୍କୁ ଦିଆଯାଇଛି ସୁଯୋଗ, କିନ୍ତୁ ସେ ସୁଯୋଗରେ ସେ କେତେ ମାନେ ନିଜକୁ ସାବ୍ୟସ୍ତ କରୁଛନ୍ତି, ସେଇଟା ହିଁ ସମସ୍ତଙ୍କୁ ଦେଖିବା କଥା, ଏବଂ ସେ ଉପରେ ମୋର ମୁଖ୍ୟତଃ ନଜର। ନିହାତି ସବୁ ଭାରତୀୟ ଚାହିଁବେ କାଲିର ମ୍ୟାଚ୍ ବହୁତ
बढ़ियासे हो एवं पॉजिटिव वे रे किसी आंसर भी आसो एवं मैथ्स रु किसी पॉजिटिव रिजल्ट ही आसो समस्ते उत्कंठार सहित व्यग्र सहित अपेक्षा कर रही बहुत बहुत धन्यवाद आपंकर तमाम आलोचना मो सहित थे रुद्र मो सहित थे सोनम मो सहित थे लिपन आपको अनेक अनेक धन्यवाद समय सरी आम कार्यक्रम मजलिस को ये रखुचु नमस्कार।